ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ପୃଥିବୀକୁ ଧ୍ୱଂସ କରିପାରେ ଏପୋଫିସ୍ ଉଲ୍କାପିଣ୍ଡ, ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଉଲ୍କାପିଣ୍ଡ ଏପୋଫିସ୍କୁ ଗଡ଼ ଅଫ୍ ଡିଷ୍ଟର୍ବାନ୍ସ ବୋଲି କୁହାଯାଏ, ଅର୍ଥାତ୍ ଏହା ପୃଥିବୀକୁ ଧ୍ୱଂସ କରିପାରେ। ଏପୋଫିସ୍ ପୃଥିବୀ ସହ ଧକ୍କା ହେଲେ ଲକ୍ଷ ଲକ୍ଷ ଲୋକଙ୍କର ଦୁନିଆରୁ ଚିହ୍ନବର୍ଣ୍ଣ ଲିଭିଯିବ ବୋଲି ସ୍ପେସ୍ ଏଜେନ୍ସି ନାସା କହିଛି। ନାସା ଅନୁସାରେ 10 ଅଲଗା ଅଲଗା ଦିନରେ ଏହା ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ରହିଛି। ନାସା ପୂର୍ବରୁ ହିଁ ଏପୋଫିସ୍ ଉଲ୍କାପିଣ୍ଡ ବିଷୟରେ ଚେତାବନୀ ଦେଇଥିଲା। ତେବେ ସୌରମଣ୍ଡଳରେ ଲମ୍ବା ସମୟରେ ରହିଥିବା ଏହି ଉଲ୍କାପିଣ୍ଡ ପୃଥିବୀ ପାଇଁ ବିପଦ ସାଜିଛି। ମିଡିଆ ରିପୋର୍ଟ ମୁତାବକ ଯଦି ଆଜି ଉଲ୍କାପିଣ୍ଡ ପୃଥିବୀ ସହ ଧକ୍କା ହୁଏ, ଏହା ପୃଥିବୀ ପାଇଁ ବିନାଶକାରୀ ପ୍ରମାଣିତ ହେବ। ପୃଥିବୀକୁ କୌଣସି ବି ଏଭଳି ଦିନରୁ ବଞ୍ଚାଇବା ପାଇଁ ନାସା ଉଲ୍କାପିଣ୍ଡର ଗତିବିଧି ଉପରେ ନଜର ରଖିଛି। ତେବେ କାହିଁକି ରଖାଯାଇଛି ଗଡ଼ ଅଫ୍ ଡିଷ୍ଟର୍ବାନ୍ସ? ନାସାର ଅଟୋମେଟେଡ୍ ୱାର୍ଣ୍ଣିଂ ସିଷ୍ଟମ୍ ଦ୍ୱାରା ଟ୍ରାକ୍ କରାଯାଇଥିବା ଏହି ଉଲ୍କାପିଣ୍ଡ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଉଲ୍କାପିଣ୍ଡ ଅଟେ। ଏହାର ନାମ ପୌରାଣିକ ମିଶ୍ରରେ ଗଡ଼ ଅଫ୍ ଡିଷ୍ଟର୍ବାନ୍ସ ଅର୍ଥାତ୍ ମହାନ ସାପ ଏପୋଫିସ୍ର ନାମ ଅନୁସାରେ ରଖାଯାଇଛି। ଏପୋଫିସ୍ର ଚଉଡ଼ା 370 ମିଟର ବୋଲି ନାସା ଅନୁମାନ କରିଛି। ଏହା ଏତେ ବଡ଼ ଯେ ପୃଥିବୀ ପାଇଁ ବିପଦ ସାଜିପାରେ। ତେବେ ଏପୋଫିସ୍ 2060-2103 ବର୍ଷ ମଧ୍ୟରେ କେବେ ବି ପୃଥିବୀ ସହ ଧକ୍କା ହୋଇପାରେ। ଏହା ହିରୋସୀମା ଉପରେ ପଡ଼ିଥିବା ବମ୍ ତୁଳନାରେ ଲକ୍ଷେ ଗୁଣା ଅଧିକ ଶକ୍ତିଶାଳୀ ଅଟେ। ପୃଥିବୀ ସହ ଏହାର ସାମ୍ନାସାମ୍ନି ହେବାର ଶକ୍ତି 1,200 ମେଗାଟନ୍ ଅର୍ଥାତ୍ 1,200,000 କିଲୋଟନ୍ର ଗତିଜ ଶକ୍ତି ହେବ। ଯେତେବେଳେ କି ଆମେରିକାରେ 1945 ଜାପାନର ହିରୋସୀମା ଉପରେ ପକାଇଥିବା ବମ୍ର ଶକ୍ତି 15 କିଲୋଟନ୍ TNT ବରାବର ଥିଲା। ତେବେ ଏହି ଉଲ୍କାପିଣ୍ଡକୁ ପ୍ରଥମେ 2004-19 ଜୁନ୍ରେ ଠାବ କରାଯାଇଥିଲା। ଅନ୍ତରୀକ୍ଷଯାତ୍ରୀମାନଙ୍କର ଡର ଥିଲା ଯେ ଏପୋଫିସ୍ 2019 ପୃଥିବୀ ନିକଟ ଦେଇ ଯିବାବେଳେ ନିହାତି ଭାବରେ ଧକ୍କା ହୋଇପାରେ, କିନ୍ତୁ ଏହି ସମ୍ଭାବନାକୁ ଏବେ ଖାରଜ କରିଦିଆଯାଇଛି। ଏବେ ନାସାର ବୈଜ୍ଞାନିକମାନେ 10 ନିଶ୍ଚିତ କରି ଯେଉଁଥିରେ ଏପୋଫିସ୍ ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ଅଧିକ ରହିଛି। 12 ଏପ୍ରିଲ୍ 2060, 11 ଏପ୍ରିଲ୍ 2065, 12 ଏପ୍ରିଲ୍ 2068, 10 ଅକ୍ଟୋବର 2068, 13 ଏପ୍ରିଲ୍ 2076, 13 ଏପ୍ରିଲ୍ 2077, 13 ଏପ୍ରିଲ୍ 2078, 10 ଅକ୍ଟୋବର 2099, 13 ଏପ୍ରିଲ୍ 2091 ଏବଂ 14 ଏପ୍ରିଲ୍ 2103। ତେବେ ଧାର୍ଯ୍ୟ କରିଥିବା ଏହି ସମୟରେ ଏପୋଫିସ୍ର ଧକ୍କା ପୃଥିବୀ ସହିତ ହେବାର ସମ୍ଭାବନା ରହିଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।